ଦିଦି, ମାଛ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସିଛୁ ଆମେ ଗାଁକୁ। ଆଉ ଆମ ଗାଁର ନେଚରଟା କେମିତି ଲାଗୁଛି କହିଲେ? ଆଜି ଆମ ଗାଁରେ ଆମର ପୋଖରୀରେ ମାଛ ଧରା ହେଉଛି। ଆମ ଜେଜେ ଏଠି ମାଛ ଧରୁଛନ୍ତି। ଆଉ ଗାଁରେ ମାଛ ଧରିବାଟା ଯେଉଁ ଖୁସି, ସେ ଖୁସି ଆଉ କହିହେବନି। ମାଛ ଗୋଟେ ପଡୁ ପଡୁ ଖସିଗଲା। ଆଉ କ'ଣ ମାଛ ମିଳିବେ? ନା ନା, ମାଛ ମିଳିବେ ନା। ଦେଖୁନାହାନ୍ତି, ମୋ ଭଉଣୀ କେମିତି ମାଛ ଦିଟା ଧରିକି ଖୁସିରେ ନାଚୁଛି। ହଉ, ମୁଁ କହିଲି ସେତିକି ନାଚ ଥାଉ, ଯା ମାଛଟାକୁ ଭଲସେ ଧୋଇ ଦେଇକି ନେଇ ଆସେ। ତାପରେ ମମି ଆମର ଭଲସେ ମାଛଟାକୁ ଭାଜିଦେଲା। ଖାଲି ମାଛ ଭାଜିଲେ କ'ଣ ହବ? ଗାଁରେ ଯେହେତୁ ପୋଇପତ୍ର ଶାଗକୁ ଚୁଙ୍ଗୁଡ଼ି ଭଜା, ଆହା! ତାପରେ ମୋ ଭଉଣୀ ମାଛ ଭଜାକୁ ଧରିକି ପିଆଜ ଆଉ ଲେମ୍ବୁ ଦେଇକି ଖାଇଦେଲା। ମହାରାଣୀ ଲଙ୍କା ତ ଖାଇପାରିବେନି, କିନ୍ତୁ ଲଙ୍କା ଖାଇବାର ଆକ୍ଟିଂ କିନ୍ତୁ ବହୁତ କରିବେ। ତାପରେ ଶୀତ ଶୀତ ପାଗକୁ ପଖାଳ ଭାତ ସହ ମାଛ ଭଜା ଆଉ ସେ ଯେଉଁ ପୋଇ ପକା ଚୁଙ୍ଗୁଡ଼ି ଭଜା, ଓହୋ ହୋ ହୋ, ସମସ୍ତେ ପୁରା ମଜା ନେଲେ ଆଉ।